ଉହାନରୁ କେମିତି ଆସିଲା କରୋନା, ଯାହାର ଖୁଲାସା କଲେ ଚୀନ ଡାକ୍ତର, ଯାହାକୁ ନେଇ କାଠଗଡ଼ାରେ ଠିଆ ହୋଇଛି ଚୀନ। ମହାମାରୀ କରୋନା ସାରା ବିଶ୍ୱକୁ ବ୍ୟାପିଥିବା ବେଳେ ଏହା କେମିତି ସଂକ୍ରମଣ ହେଲା ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଏନେଇ ଖୁଲାସା କରିଛନ୍ତି ଚୀନର ଏହି ଡାକ୍ତର ଜଣକ। କୋଭିଡ-19ର ଉତ୍ପତ୍ତି ସ୍ଥଳ ହେଉଛି ଚୀନର ଉହାନ ସହର। ଯେତେବେଳେ କରୋନା ସଂକ୍ରମଣ ହେବାକୁ ଲାଗିଲା, ସେତେବେଳେ ମାମଲାକୁ ଲୁଚାଇ ରଖିବାକୁ ଚାହିଁଲା ସ୍ଥାନୀୟ ପ୍ରଶାସନ। ସମସ୍ତ ପ୍ରମାଣକୁ ନଷ୍ଟ କରିଦେବା ସହ ବିଶ୍ୱ ସମୁଦାୟ ଯେମିତି ଏହାର ସତ୍ୟତା ଜାଣି ନପାରିବ, ସେଥିପାଇଁ ସମସ୍ତ ଚେଷ୍ଟା କରାଯାଇଥିଲା ବୋଲି କହିଛନ୍ତି ଉହାନରେ କୋଭିଡ-19 ଅନୁସନ୍ଧାନ କାର୍ଯ୍ୟରେ ନିୟୋଜିତ ଥିବା ମାଇକ୍ରୋବାୟୋଲୋଜିଷ୍ଟ କ୍ୱକ୍ ୟଙ୍ଗ। ଚୀନର ଉହାନ ମାର୍କେଟରୁ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲା, ତେବେ ଏହାକୁ ଲୁଚାଇବା ପାଇଁ ଲାଗି ପଡ଼ିଥିଲା ସ୍ଥାନୀୟ ପ୍ରଶାସନ। କଳବଳ କୌଶଳ ଲଗାଇ ହୁନାନ୍ ୱାଇଲ୍ଡ ଲାଇଫ୍ ମାର୍କେଟର ପ୍ରମାଣ ନଷ୍ଟ କରିଦିଆଯାଇଛି। ଖାଲି ଏତିକି ନୁହେଁ, କ୍ଲିନିକାଲ ଅନୁସନ୍ଧାନର ପ୍ରକ୍ରିୟାକୁ ମନ୍ଥର କରି ଦିଆଯାଇଛି ବୋଲି କୁହନ୍ତି ପ୍ରଫେସର କ୍ୱକ୍ ୟଙ୍ଗ। ହୁନାନ୍ ୱାଇଲ୍ଡ ଲାଇଫ୍ ମାର୍କେଟରେ ଯେତେବେଳେ ଅନୁସନ୍ଧାନକାରୀ ଦଳ ପହଞ୍ଚିଥିଲେ, ସେଠାରେ ସେମାନେ କିଛି ପାଇନଥିଲେ, କାରଣ ମାର୍କେଟକୁ ପୁରାପୁରି ସଫା କରିଦିଆଯାଇଥିଲା। ସ୍ଥାନୀୟ ପ୍ରଶାସନ ମାର୍କେଟ ଅଞ୍ଚଳକୁ ସଂକ୍ରମଣ ମୁକ୍ତ କରି ସମସ୍ତ ପ୍ରମାଣ ନଷ୍ଟ କରିଦେଲେ, ଫଳରେ କେଉଁ ପ୍ରାଣୀଠାରୁ କରୋନା ଜୀବାଣୁ ମଣିଷ ଶରୀର ମଧ୍ୟକୁ ପ୍ରବେଶ କରିଥିଲା ତାହା ଜଣାପଡ଼ି ନଥିଲା ବୋଲି କହିଛନ୍ତି କ୍ୱକ୍ ୟଙ୍ଗ। ପ୍ରଫେସର କ୍ୱକ୍ ୟଙ୍ଗ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। କରୋନା ମାମଲାରେ ଉହାନ ସହର ବାବଦରେ ପ୍ରଶାସନ କିଛି ଲୁଚାଇବାକୁ ଚାହୁଁଛି। କୋଭିଡ-19 ବାବଦରେ ଶୀଘ୍ର ସୂଚନା ଦେବାର ଥିଲା, ହେଲେ ପ୍ରଶାସନ କାହିଁକି ଏକଥା ଲୁଚାଇଲା ବୋଲି ସେ ପ୍ରଶ୍ନ କରିଛନ୍ତି। କରୋନା ଭାଇରସ ନେଇ ସ୍ଥାନୀୟ ପ୍ରଶାସନ ନେଇଥିବା ସମସ୍ତ ପଦକ୍ଷେପରୁ ଯାହା ଜଣାପଡ଼ୁଛି, କିଛି ତଥ୍ୟ ଲୁଚାଇବାକୁ ଚୀନ ଚେଷ୍ଟା କରିଛି ବୋଲି କୋକ୍ ୟଙ୍ଗ କହିଛନ୍ତି। କରୋନା ବାବଦରେ ସୂଚନା ଦେଇ ନଥିବାରୁ ଚୀନକୁ ଆମେରିକା ସମେତ ବିଶ୍ୱର ଅନେକ ଦେଶ ଦାୟୀ କରିଛନ୍ତି, ହେଲେ ବେଜିଂ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛି। ଗତବର୍ଷ ଡିସେମ୍ବର ମାସରେ ଚୀନର ଉହାନ ସହରରେ ପ୍ରଥମେ କରୋନା ମାମଲା ଆସିଥିଲା, ଯାହାକି ସାରା ବିଶ୍ୱକୁ ବ୍ୟାପି ଭୟଙ୍କର ରୂପ ନେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।